ଆଲୋ ହେଇଲୋ କରୋନା, ତୁ ମତେ ଚିହ୍ନିନୁ ହେଲା। ତୁ ଆସିକି ମତେ ବହୁତ ହଇରାଣ କଲୁଣି। ଆଉ ତତେ ମୁଁ ତ ପାଇଲେ ତତେ ଚଟୁଣି କରିକି ଇଟିଲି ସାଙ୍ଗରେ ଖାଇଦେବି। ଆଉ ମୁଁ ମୋର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ଅଣ୍ଡା ପାଉଥିଲି, ମିଡ୍ ଡେ ମିଲ୍ ଖାଉଥିଲି, ଡାଲି ଭାତ କେତେ କ'ଣ। ତୋ ଦେହରେ ସେଟା ଗଲାନି, ତୁ ସହିପାରିଲୁନି। ତୁ କ'ଣ କଲୁ ନା ଆସିଗଲା ପରେ ଏକ୍ଜାମ୍ ହେଲାନି, ସାର୍ ମାନେ ସେଇରକ ଉଠେଇ ଦେଲେ। ମୋର ଏଟା 10ମ ଶ୍ରେଣୀ। ଏବେ ଯେ ତୁ ମତେ ଛାଡ଼ିକି ଚାଲିଯିବୁ, ପରୀକ୍ଷାରେ ଫେଲ୍ ହେମି, ଗାଁ ସାହିରେ ମୁହଁ ଦେଖେଇ ପାରିବି ମୁଁ? କ'ଣ କହିବି ମୁଁ ତତେ? କରୋନା, ମୁଁ ତତେ ଜମାରୁ ଛାଡ଼ିବିନି, ଜମାରୁ ନାହିଁ। ଚିହ୍ନିଛୁ ତୁ ମତେ? ନବିଲି ମୁଁ ବୁଝିଲୁ? ବହୁତ ବଦମାସ ତୁ। ମୁଁ ମୋର ଅଣ୍ଡା ଖାଇକି ସ୍କୁଲରୁ ଆସିଥିଲି। ମୁଁ ସେଇ ଅଣ୍ଡା ପାଇଁ ଆଜିକି 5 ବର୍ଷ ହେଲାଣି ଅଷ୍ଟମରୁ ଉଠୁନଥିଲି। ପରୀକ୍ଷାରେ ମୁଁ ପରୀକ୍ଷା ଦେବା ପାଇଁ ଯାଏନି। ଆରେ ପରୀକ୍ଷା ଦେଲେ ମୋତେ ଯଦି ସାର୍ମାନେ ଉଠେଇ ଦେବେ, ସେଇଥିପାଇଁ। ଆଉ ତୁ କ'ଣ କଲୁ? ଚାଲି ଆସିଲୁ। ତୋର ବି ଏଇ ଟାଇମ୍ରେ ଆସିବାର ଥିଲା, ଆଉ 5-10 ବର୍ଷ ପରେ ଆସିଥିଲେ ହେଇନଥାନ୍ତା? ବଦମାସ କରେନା, ମୁଁ ତତେ ଜମାରୁ ଛାଡ଼ିବିନି, ବୁଝିଲୁ?